ମଲା ଗଛରେ ପାଣି ଦେଲେ ସେ କାଳେ ବଞ୍ଚେ ନା ଶୁଣିଛି, ହେଲେ ମଲା ଲୋକଟାକୁ ପିଣ୍ଡ ଦେଲେ ସେ କାଳେ ଖାଇଦିଏ। ଆସନ୍ତୁ ଆସନ୍ତୁ ଏଇ ଅସମୟରେ ଏଇ ସମୟର କବିତାଟିଏ ଶୁଣିବା। ଯନ୍ତ୍ରଣା ଜର୍ଜରିତ ମୁହୂର୍ତ୍ତ ଗୁଡ଼ାକୁ କାଟି କାଟି କଷ୍ଟ ହେବନି ନିଶ୍ଚୟ। ଲେଖନୀର ଶୀର୍ଷକ ନାସ୍ତି ପାଣି। ଆମ ଡରର ପରିସର କେତେ ସଂକୁଚିତ ହେବାକୁ ଲାଗିଲାଣି। ପ୍ରଥମେ ବିଦେଶରୁ ଆସୁଥିବା ଲୋକଙ୍କୁ ଡରୁଥିଲେ, ମଝିରେ ଭୁବନେଶ୍ୱରିଆଙ୍କୁ ଡରିଲେ, ଆସ୍ତେ ଆସ୍ତେ ପ୍ରବାସୀ ଓଡ଼ିଆ, କିଏ ପଶ୍ଚିମବଙ୍ଗ ଫେରନ୍ତା, ପୁଣି କିଏ ସୁରାଟ ଫେରନ୍ତା, ପରେ ପୁଣି ଭଦ୍ରକ, ବାଲେଶ୍ୱରିଆ, ତାପରେ ଯାଜପୁରିଆ, ଆଉ ଏବେ ଗଞ୍ଜାମ। ଆସ୍ତେ ଆସ୍ତେ ଅନ୍ୟ ସହର, ଅନ୍ୟ ସାହି, ତାପରେ ପାଖ ପଡ଼ିଶା। ଅନ୍ୟ ସହର, ଅନ୍ୟ ସାହି, ପାଖ ପଡ଼ିଶା, ତାପରେ ବାପା, ମା, ସ୍ୱାମୀ, ସ୍ତ୍ରୀ, ପିଲା, ଛୁଆ। ଏ ଡର ଅନ୍ତହୀନ, ଏ ଡର ଅନ୍ତହୀନ। କେତେ ସଂକୁଚିତ ହେବ ମଣିଷ, କେତେ ସଂକୁଚିତ ହେବ ମଣିଷ। ଯେଉଁ ସମାଜଟିଏ ଗଢ଼ିବାକୁ ତାକୁ ହଜାର ହଜାର ବର୍ଷ ଲାଗିଥିଲା, ସେଇ ସମାଜର ଅର୍ଥ କେବଳ ଗୋଟିଏ ଖବରକାଗଜ, ନହେଲେ ଗୋଟିଏ ଧୂପକାଠିର ନାଁ ହେଇ ରହିଯିବନି ତ। କେତେ ସଂକୁଚିତ ହେବ ମଣିଷ, କେତେ। ଯେଉଁ ସାମାଜିକତାକୁ ସେ ବାନ୍ଧି ବସିଥିଲା, ତାହା ଏବେ ସାମାଜିକ ଦୂରତ୍ୱରେ ବନ୍ଦୀ ହେଇଯିବନି ତ। କେତେ ସଂକୁଚିତ ହେବ ମଣିଷ, କେତେ। ଏ କି ସମୟ, ନିଜ ଲୋକ ପର ହେବାକୁ ଲାଗିଲେଣି, ନିଜ ଲୋକ ନିଜକୁ ଡର ବି ଲାଗିଲେଣି। ଆମେ ଖଣ୍ଡ ଖଣ୍ଡ ହେବାରେ ଲାଗିଛୁ, ଯୋଉଠି ଜାତି, ଧର୍ମ, ବର୍ଣ୍ଣ, ଅର୍ଥ ସହସ୍ର ବର୍ଷ ଧରି ଖଣ୍ଡ ବିଖଣ୍ଡିତ କରି ଚାଲିଥିଲା, ସେଠି ଏମିତି ଏକ ରୋଗ ଏସବୁର କ୍ଷମତାକୁ ଅଟ୍ଟହାସ୍ୟ କଲା ପରି ଲାଗୁଛି, ଅଟ୍ଟହାସ୍ୟ କଲା ପରି ଲାଗୁଛି। କେଉଁଠି ଏହାର ଅନ୍ତ? ଏକ ପ୍ରଶ୍ନ। କେଉଁଠି ଏହାର ଅନ୍ତ? ଏକ ପ୍ରଶ୍ନ, ଏକ ବିରାଟ ପ୍ରଶ୍ନ, ଏକ ବିରାଟ ପ୍ରଶ୍ନ। ଅନ୍ତହୀନ ଡରରେ ନୁହେଁ ତ? Caught in the crossfire.